କଟକ ସହର ଦୁର୍ଗାପୂଜା ପାଇଁ ସାରା ଭାରତବର୍ଷରେ ବିଶ୍ୱ ପ୍ରସିଦ୍ଧ ଏବଂ ସମସ୍ତେ କଟକକୁ ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ସେଇ ଠାକୁରଙ୍କ ଘର ପାଖରେ ଆମେ ଭେଟଭାଟ ଦେଖା ସାକ୍ଷାତ ହେଲା ନିଶ୍ଚିତ ରୂପେ ପୂଜା ଚାଲିଥିଲା ପରସ୍ପରକୁ ଆଲିଙ୍ଗନ କଲୁ ପୂଜାର ଶୁଭେଚ୍ଛା ଦେଲୁ ଆଉ ଏବଂ ଗୋଟିଏ ଦଳର ଲୋକମାନେ ସମସ୍ତେ ଖୁସି ଲାଗିଲା ସଭାପତି ଆସିଥିଲେ କଟକ ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ଆମମାନେ ମଧ୍ୟ ଠାକୁର ଜଣେ ପୂଜା ଘରେ ସମସ୍ତେ ଏକତ୍ରିତ ହୋଇଥିଲୁ କଂଗ୍ରେସ ଲଢ଼ିବ ନିଶ୍ଚିତ ରୂପେ ବହୁତ ଭଲ ଭାବରେ ଲଢ଼ିବ ଅତ୍ୟନ୍ତ ଆହୁରି ପିକ୍ଚର କ୍ଲିୟର ହେଉଛି ଆହୁରି ପିକ୍ଚର ଆଗକୁ କ୍ଲିୟର ହେବ 15 ଦିନ ମାସ ଭିତରେ ଡିସେମ୍ବର ମାସ ପରେ ସେ 5ଟି ରାଜ୍ୟ ନିର୍ବାଚନ ଫଳାଫଳ ଆସିଗଲା ପରେ ଏଠି ପୁରା ଦମରେ କଂଗ୍ରେସ ତା କାର୍ଯ୍ୟକ୍ରମ ସ୍ଥିର କରିବ ଏବଂ ଆଗକୁ ବଢ଼ିବ ଆମେ ଆପଣଙ୍କୁ ଦେଖିବୁ କଂଗ୍ରେସରୁ ଦେଖିବୁ ନା ସ୍ୱାଧୀନ ଦେଖନ୍ତୁ ମୁଁ ବାରମ୍ବାର କହିଛି ଯେ ମୁଁ କଂଗ୍ରେସର ଜଣେ ତୃଣମୂଳ ସ୍ଥଳ କର୍ମକର୍ତ୍ତା କାର୍ଯ୍ୟକର୍ତ୍ତା କର୍ମୀ କଂଗ୍ରେସ ସହିତ ଅଛି କଂଗ୍ରେସ ସହିତ ରହିବି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜାଣୁଛନ୍ତି ଯେ ଯାହା ଯେତେ ମୋ ଉପରେ ପନିସମେଣ୍ଟ ହେଲେ ମଧ୍ୟ ମୁଁ କଂଗ୍ରେସ ଛାଡ଼ିବା ପାଇଁ କହୁଛି ନାଇଁ କଂଗ୍ରେସ ଦୂରେଇ ନାହିଁ କଂଗ୍ରେସ ସାମୟିକ ସସ୍ପେଣ୍ଡ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସସ୍ପେନ୍ସନ୍ ଉଠିବ ଏବଂ ମୁଁ ପୁଣି କଂଗ୍ରେସ ନିର୍ବାଚନ ଟିକେଟ୍ରେ ନିର୍ବାଚନ ବହୁତ ଦିନ ସସ୍ପେଣ୍ଡ ହୋଇଗଲେଣି ତ ଭାବୁଛି ଜଲ୍ଦି ଉଠିଯିବ ତେଣୁ ଯେହେତୁ ନିର୍ବାଚନ ପାଖେଇ ଆସୁଛି ତ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଯେଉଁମାନେ କଂଗ୍ରେସ ଯାହାକୁ ସସ୍ପେଣ୍ଡ କରିଥିଲେ କିମ୍ବା ନିଲମ୍ବନ କରିଥିଲେ ତାଙ୍କୁ ପୁଣି ଗ୍ରହଣ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଶୀଘ୍ର ଗ୍ରହଣ କରିବେ ନାଇଁ କାଲି ତ ଆମେ ପରଦିନ ପୂଜାରେ ଆମେ ଯାହା ଭେଟଭାଟ ହୋଇଥିଲା ବାସ୍ ପୂଜା ପାଇଁ ତାଙ୍କୁ ଆମେ ଦେଇଥିଲୁ ଏବଂ ସସ୍ପେନ୍ସନ୍ଟା ଆସିଛି ଏଆଇସିସିରୁ ଏଠି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ ଦେଖିବା କ'ଣ ଦେଖନ୍ତୁ ଭେଟାଭେଟି ଗୋଟେ ହେଉଛି ପୂଜା ମଣ୍ଡପ ସାମ୍ନାରେ ଆଉ ସେଠି କ'ଣ ରାଜନୀତିକ ଆଲୋଚନା ହେବ ସେଠି ପୂଜାର ଶୁଭେଚ୍ଛା ଦିଆନି ହେଲା